ବହୁତ ଖୁସି ଅଛି। କାଲି ଆସିକି ଆମର ରେଜିଷ୍ଟ୍ରେସନ କରିଦେଇଛୁ, ଆଜି ଯାଉଛୁ। ପ୍ରଥମେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏକି ବିଶ୍ୱଗୁରୁ, ସିଏ ଆମକୁ ଉଦ୍ବୋଧନ ଦେବେ। ସେଥିପାଇଁ ବହୁତ ଉଲ୍ଲସିତ ମୁଁ। ସେ କ'ଣ ଦେବେ, ଯିଏକି ସମଗ୍ର ବିଶ୍ୱକୁ ଉଦ୍ବୋଧନ ଦେଉଛନ୍ତି, ସିଏ ଆମକୁ ଉଦ୍ବୋଧନ ଦେବେ। ଏବଂ 150 କୋଟି ପାଖାପାଖି ଭାରତୀୟଙ୍କ ଭିତରେ ଆମେ ପ୍ରତିନିଧିତ୍ୱ କରିବା। ପ୍ରଥମେ ମା' ବିରଜା ଏବଂ ଯାଜପୁରବାସୀଙ୍କୁ ଧନ୍ୟବାଦ ଦେଉଛି, ସେ ମୋତେ ସୁଯୋଗ ଦେଇଥିବାରୁ। ମୁଁ ଯାଜପୁରର ବିକାଶ କେମିତି ହେବ ସେଥିପାଇଁ ଚେଷ୍ଟା କରିବି। ଯୁବବର୍ଗ, ମହିଳା, ଦଳିତ ସମାଜଙ୍କ ବିକାଶ ହେବ, ଯାଜପୁରର କେମିତି ବିକାଶ ହେବ ଏବଂ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ହେବ, ସେଥିପାଇଁ ପ୍ରଥମ ମୋର ଅନୁଭୂତି ଆଜି ବହୁତ ଉଲ୍ଲସିତ। ମୁଁ କେମିତି ସଂସଦରେ ଯୋଗ ଦେବି ଆଜି। ନିଶ୍ଚୟ ମାନନୀୟ ପ୍ରଧାନମନ୍ତ୍ରୀ ସବୁବେଳେ କୁହନ୍ତି ଜୟ ଜଗନ୍ନାଥ, ମୁଁ ବି ସେ ଜୟ ଜଗନ୍ନାଥ କହି କହୁଛି। ଜଗନ୍ନାଥଙ୍କ ସେନା ହିସାବରେ ଆମେ ନିଶ୍ଚୟ ବଡ଼ ଇମ୍ପାକ୍ଟ ପକାଉ। ଓଡ଼ିଶାର ଉନ୍ନତି କେମିତି ହେବ, ଓଡ଼ିଶାର ବିକାଶ କେମିତି ହେବ, ସେଥିପାଇଁ ଆଉ ସବୁଠୁ ବଡ଼ ହେଉଛି ବର୍ତ୍ତମାନ ଏ ଭ୍ରଷ୍ଟାଚାରୀ ସରକାର, ବିଜେଡ଼ି ସରକାର ଯେତେ ପ୍ରକାର ଦୁର୍ନୀତି କରିଛନ୍ତି ତା'ର ପର୍ଦ୍ଦାଫାସ ଆମେ କରିବୁ, ସେଇଟା ପ୍ରଥମ କର୍ତ୍ତବ୍ୟ। ଏବଂ ତାପରେ ଓଡ଼ିଶାର ଉନ୍ନତି ଠାରୁ ଅନ୍ୟାନ୍ୟ ସମସ୍ତ ସମସ୍ୟା, ବହୁତ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କରିବୁ, ସେଥିପାଇଁ ଆମେ ସମସ୍ତେ ବଦ୍ଧପରିକର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।